ନମୋ ନମଃ। ଆଜି ଏହି କାଳାଂଶ ତରଫରୁ ମୁଁ ଅଷ୍ଟମ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ଆମେ ଆଜି ସଂସ୍କୃତ ଅଧ୍ୟୟନ କରିବା। ସଂସ୍କୃତରେ ଆମର ଯେଉଁ ବିଷୟ ଅଛି ଦେଖିବା, ସେ ବିଷୟକୁ ଯିବା ପୂର୍ବରୁ ମୁଁ କିଛି ତୁମକୁ ଫଟୋ ଦେଖାଉଛି। ଦେଖ, ବର୍ତ୍ତମାନ ଏଇଟା କ'ଣ ଚିତ୍ର ଦେଖିପାରୁଛ? ଏ ଚିତ୍ରକୁ କ'ଣ କୁହାଯାଏ? ଏଇଟା ଗୋଟିଏ ରେଡ୍ କ୍ରସ୍ର ଚିତ୍ର। ତାପରେ ଆମେ ଦେଖିବା ଏ ଫଟୋଟି ଚିହ୍ନି ପାରୁଛ କିଏ? ଏ ହେଉଛନ୍ତି ହେନେରୀ ଡୁନାଣ୍ଟ। ହେନେରୀ ଡୁନାଣ୍ଟ ଇଏ କିଭଳି ଜଣେ ଯୁବ ବ୍ୟବସାୟୀ ଥିଲେ। ତାପରେ ସେ ପୁଣି କେମିତି ଗୋଟିଏ ସେବା ସଂସ୍ଥା ସ୍ଥାପନ କରିଛନ୍ତି। ସେ ସେବା ସଂସ୍ଥା ରେଡ୍ କ୍ରସ୍ ନାମରେ ସାରା ବିଶ୍ୱରେ ପ୍ରସିଦ୍ଧ ଅର୍ଜନ କରିପାରିଛି, ପ୍ରସିଦ୍ଧ ହୋଇପାରିଛି। ତାଙ୍କର ସେଇ ଲେଖାଯାଇଥିବା ସେଇ ବିଷୟଟିକୁ ମୁଁ ଅଧ୍ୟୟନ କରୁଛି ବା ବର୍ତ୍ତମାନ ପଢ଼ୁଛି। ତା'ର ଓଡ଼ିଆ ଅର୍ଥ ମଧ୍ୟ କହିବି। ତୁମେ ଖାତା କାଢ଼ି ତାକୁ ଲେଖିବ। ତା'ର ସନ୍ଧିବିଚ୍ଛେଦ, ଶବ୍ଦର ଅର୍ଥ ସବୁ ଲେଖି ଅଭ୍ୟାସ କରିବ। ମୁଁ ବର୍ତ୍ତମାନ ପୁସ୍ତକ ପଠନ କରୁଛି। ତୁମେମାନେ ବହି ଖୋଲି ଦେଖ। ବିଷୟର ନାଁ ହେଲା କ'ଣ? ସେବା ହିଁ ପରମ ଧର୍ମ। ଯେଉଁ ପରମରେ ଓକାର ଅଛି, ଏଠି ସନ୍ଧିବିଚ୍ଛେଦ କଲେ କ'ଣ ହେବ ନା ପରମ ଧର୍ମ। ସେବା ହିଁ ଶ୍ରେଷ୍ଠ। ପରମ ମାନେ ଶବ୍ଦର ଅର୍ଥ ହେଉଛି ଶ୍ରେଷ୍ଠ ଧର୍ମ। ଏକଦା ଇଟାଲୀ ଦେଶେ ଯୁଦ୍ଧସ୍ୟ ଘୋର ଗର୍ଜନଂ ଶ୍ରୁତମ୍। ଏକଦା ମାନେ କ'ଣ? ଥରେ ଇଟାଲୀ ଦେଶରେ, ଦେଶ ମାନେ ହେଲା ସପ୍ତମୀ ବିଭକ୍ତି। ସପ୍ତମୀ ବିଭକ୍ତିର ଚିହ୍ନ ହେଲା ରେ ଠାରେ, ଏମାନଙ୍କଠାରେ। ଯୁଦ୍ଧସ୍ୟ ହେଲା ଯୁଦ୍ଧର, ରଙ୍କର ମାନଙ୍କର ଷଷ୍ଠୀ ବିଭକ୍ତିର ଚିହ୍ନ। ଘୋର ଗର୍ଜନଂ ମାନେ ଘୋର ଗର୍ଜନ ଶୁଣିବାକୁ ମିଳିଲା। ଶ୍ରୁତମ୍ ମାନେ ଶୁଣାଗଲା। ଅଷ୍ଟ୍ରିଆ ଫ୍ରାନ୍ସ ଦେଶେୟୁ ମଧ୍ୟେ ମହାସଂଗ୍ରାମଃ ସଂଘଟିତଃ। ଅଷ୍ଟ୍ରିଆ ଏବଂ ଫ୍ରାନ୍ସ ଦେଶ ମଧ୍ୟରେ, ଏଇ ଦୁଇ ଦେଶ ମଧ୍ୟରେ ମହାସଂଗ୍ରାମ ମାନେ ମହାଯୁଦ୍ଧ ଆରମ୍ଭ ହେଲା। ସଂଘଟିତ ମାନେ ହେଲା। ଯୁଦ୍ଧେ ଅନେକେ ସୈନ୍ୟାଃ ଆହତାଃ। ଯୁଦ୍ଧ ମାନେ ଯୁଦ୍ଧରେ। ଅନେକ ସୈନ୍ୟମାନେ, ଅନେକ ମାନେ ବହୁବଚନ ହେଲା। ଅନେକ ସୈନ୍ୟାଃ ଆହତାଃ। ଆହତ ହେଲେ ମାନେ ଖଣ୍ଡିଆ ଖାବରା ହେଲେ। ଆହତାଃ ସୈନିକାଃ ଜଳଂ ଦେହି ରକ୍ଷ ରକ୍ଷ ଇତି ଚିତ୍କାରଂ କୃତବନ୍ତଃ। ଖଣ୍ଡିଆ ଖାବରା ହୋଇଥିବା ସୈନିକମାନେ ବା ଆହତ ସୈନିକମାନେ ଜଳ ଦିଅ, କ'ଣ କହିଲେ? ଜଳ ମାନେ ପାଣି ଦିଅ, ଆମର ପ୍ରାଣକୁ ରକ୍ଷା କର ବୋଲି ସେମାନେ ଇତି ମାନେ ବୋଲି, ଇତି ଶବ୍ଦର ଅର୍ଥ ହେଲା ବୋଲି, ଚିତ୍କାରଂ କୃତବନ୍ତଃ ଚିତ୍କାର କରୁଥିଲେ। କୃତବନ୍ତ ମାନେ କରୁଥିଲେ। କୃତବାନ୍ ଲ ବହୁବଚନ ବନ୍ତ। ଅନେକ ସୈନିକମାନେ ଚିତ୍କାର କରୁଥିଲେ, ସେଥିପାଇଁ କୃତବନ୍ତ ହେଲା। ତେଷାଂ ଆର୍ତ୍ତନାଦଃ ମର୍ମଭେଦୀ ଆସିତ୍। ତେଷାଂ ମାନେ ସେମାନଙ୍କର, ଷଷ୍ଠୀ ବିଭକ୍ତି ବହୁବଚନ ହେଇଛି। ଆର୍ତ୍ତନାଦ ମାନେ ହେଉଛି କରୁଣ ଚିତ୍କାର, ହୃଦୟ ବିଦାରକ ଥିଲା। ଆସିତ୍ ମାନେ ଥିଲା। ଏତତ୍ କରୁଣଂ ଦୃଶ୍ୟଂ ଦୃଷ୍ଟ୍ୱା କଶ୍ଚିତ୍ ଯୁବ ବେପାରୀ ଅତୀବ ଦୁଃଖିତଃ। ଏହି କରୁଣ ଦୃଶ୍ୟକୁ, ଦୃଷ୍ଟ୍ୱା ମାନେ ଦେଖି, କଶ୍ଚିତ୍ ମାନେ କୌଣସି, କହ ଯୁକ୍ତ ଚିତ୍ କଶ୍ଚିତ୍ କୌଣସି ଯୁବ ବେପାରୀ ବା ଯୁବ ବ୍ୟବସାୟୀ ଅତୀବ, ଅତି ଯୁକ୍ତ ଇବ ଅତୀବ ବହୁତ ଦୁଃଖିତ ହେଲେ। ଏଭଳି କରୁଣ ଦୃଶ୍ୟକୁ ଦେଖି କେହି ଜଣେ ଯୁବ ବ୍ୟବସାୟୀ ଅତ୍ୟନ୍ତ ଦୁଃଖିତ ହେଲେ। ପୀଡ଼ିତାନାଂ ପ୍ରାଣରକ୍ଷାର୍ଥଂ ସହସା ସମୀପସ୍ଥଂ ପାର୍ବତ୍ୟ ଗ୍ରାମଂ ଗତବାନ୍। ପୀଡ଼ିତମାନଙ୍କର, ଷଷ୍ଠୀ ବିଭକ୍ତି ବହୁବଚନ, ପ୍ରାଣ ରକ୍ଷା ନିମନ୍ତେ, ପ୍ରାଣ ରକ୍ଷା ନିମନ୍ତେ, ପ୍ରାଣ ରକ୍ଷା ଯୁକ୍ତ ଅର୍ଥଂ ପ୍ରାଣ ରକ୍ଷାର୍ଥଂ। ପ୍ରାଣ ରକ୍ଷାର୍ଥଂ ହେଲା, ତାର ଅର୍ଥ ହେଉଛି କ'ଣ ଲେଖାଯିବ ନା ଜୀବନ ରକ୍ଷା ନିମନ୍ତେ। ମାନେ ସେ, ସହସା ମାନେ ହଠାତ୍, ନିକଟସ୍ଥ ସମୀପସ୍ଥ ଶବ୍ଦର ଅର୍ଥ ହେଉଛି କ'ଣ? ନିକଟସ୍ଥ। ପାର୍ବତ୍ୟ ଗ୍ରାମଂ ପାର୍ବତ୍ୟ ଗ୍ରାମକୁ, ଗତବାନ ମାନେ ଗଲେ, ସେ ଜଣେଇଥିଲେ ସେଥିପାଇଁ ଗତବାନ ହେଲା। ଗ୍ରାମ୍ୟ ଯୁବକାନ୍ ଉକ୍ତବାନ୍ ଏବଂ ଗାଁର ଯୁବକମାନଙ୍କୁ କହିଲେ।
କାହାକୁ କହିଲେ? ଯୁବକମାନଙ୍କୁ କହିଲେ। ଦ୍ୱିତୀୟ ବିଭକ୍ତି ବହୁବଚନ ହେଲା। ଭୋ ଆଗଛ ତ। ଭୋ ମାନେ ସମ୍ବୋଧନ ବୋଲି କୁହାଯାଉଛି। ସମ୍ବୋଧନ ଡାକିବା ଅର୍ଥରେ ସମ୍ବୋଧନ ପଦ ବ୍ୟବହାର କରାଯାଏ। ହେ ତୁମ୍ଭେମାନେ ଆସ। ଆଗଛ ତ ସେଥିପାଇଁ ହେଇଛି ଆସ ମାନେ ଆଦେଶ ଦିଆଯାଉଛି। ଆହତାନାଂ ସେବାଂ କୁରୁତ। ଆହତ ଲୋକମାନଙ୍କର ସେବା କର। କିଏ କରିବେ? ତୁମ୍ଭେମାନେ କରିବେ। ସେଥିପାଇଁ ଆଦେଶ ଦିଆଯାଉଛି। ସୈନିକାନାଂ ପ୍ରାଣାନ୍ ରକ୍ଷତ। ସୈନିକାନାଂ ମାନେ ଷଷ୍ଠୀ ବ୍ୟକ୍ତି ବହୁବଚନ। ସୈନିକମାନଙ୍କର ପ୍ରାଣକୁ ରକ୍ଷା କର, ଜୀବନକୁ ରକ୍ଷା କର। ଆଦେଶ ଦିଆଯାଉଛି। ଆଦେଶ ଅନୁଜ୍ଞା ଅର୍ଥରେ ଲୋଟ ଲକାର ହୁଏ ସେଠି। ସେଥିପାଇଁ ହେଲା କ'ଣ? ରକ୍ଷତ। କର୍ତ୍ତା କିଏ ଅଛି? ନା ମଧ୍ୟମ ପୁରୁଷ ବହୁବଚନ। ଯୁବକସ୍ୟ ଅନୁନୟେନ ଗ୍ରାମ୍ୟ ଯୁବକାଃ ଉଦ୍ବୁଧାଃ ସେବା କାର୍ଯ୍ये ନିୟୋଜିତାଃ। ଯୁବକଙ୍କର ଷଷ୍ଠୀ ବ୍ୟକ୍ତି ଏକବଚନ ହେଲା। ଯୁବକଙ୍କର ଅନୁରୋଧରେ ଗ୍ରାମ୍ୟ ଯୁବକମାନେ ଉଦ୍ବୁଦ୍ଧ ହୋଇ ସେବା କାର୍ଯ୍ୟରେ ନିୟୋଜିତ ହେଲେ, ଲାଗିଗଲେ। ଯୁବକ ଦ୍ୱାରା ତତ୍ରୈବ ଆହତ ସେବା ସଂସ୍ଥା ଘଟିତା। ସେଇ ଯୁବକଙ୍କ ଦ୍ୱାରା, ସେଇ ଯୁବକ ଜଣକଙ୍କ ଦ୍ୱାରା ତତ୍ର ଯୁକ୍ତ ଏବ ତତ୍ରୈବ। ତତ୍ର ମାନେ ସେଠାରେ, ଏବ ମାନେ ହିଁ ଆହତ ସୈନିକମାନଙ୍କର ଆହତ ସୈନିକ ସେବା ସଂସ୍ଥା ଗଠିତ ହେଲା। ସେଠି କ'ଣ ଗଠନ କଲେ ସେ? ନା ଆହତ ସୈନିକ ସେବା ସଂସ୍ଥା ଗଠିତ ହେଲା। ସହ ଯୁବକ ଆସିତ୍ ହେନେରୀ ଡୁନାଣ୍ଟଃ। ସେହି ଯୁବକ ଥିଲେ ହେନେରୀ ଡୁନାଣ୍ଟ। ହେନେରୀ ସୁଇଜରଲ୍ୟାଣ୍ଡସ ଜେନେଭା ଜନପଦେ 1828 ସଂବତ୍ସରେ ମେ ମାସସ୍ୟ ଅଷ୍ଟମ ଦିବସେ ଜାତଃ। ହେନେରୀ ସୁଇଜରଲ୍ୟାଣ୍ଡର ଜେନେଭା ଜିଲ୍ଲାରେ, କେଉଁ ଜିଲ୍ଲାରେ? ନା ଜେନେଭା ଜିଲ୍ଲାରେ 1828 ମସିହାରେ ମେ ମାସର ଅଷ୍ଟମ ଦିନରେ 8 ତାରିଖରେ ଜନ୍ମ ହୋଇଥିଲେ। ତସ୍ୟ ମାତା ଧାର୍ମିକୀ। ତାଙ୍କର ମା ଧାର୍ମିକୀ। ସମାଜ ସେବିକା ଚାଷିତ୍। ଚାଷିତ୍ କି ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନା ଚ ଯୁକ୍ତ ଆସିତ୍ ଚାଷିତ୍। ତାଙ୍କର ମା ଧାର୍ମିକୀ ଓ ସମାଜ ସେବିକା ଥିଲେ। ତୟା ହେନେରୀ ବାଲ୍ୟାତ୍ ପ୍ରଭାବିତ। ତାଙ୍କ ଦ୍ୱାରା ହେନେରୀ ବାଲ୍ୟକାଳରୁ, ପିଲାଦିନରୁ ହିଁ ପ୍ରଭାବିତ ହୋଇଥିଲେ। ଏଠି ପଞ୍ଚମ ବିଭକ୍ତି ହେଲା। ପଞ୍ଚମ ଭିତର ଚିହ୍ନ ହେଉଛି ରୁ ଠାରୁ, ମାନଙ୍କ ଠାରୁ। ନିଷ୍କାମ ସେବା ଈଶ୍ୱର ପ୍ରାପ୍ତେଃ ସରଳଃ ମାର୍ଗଃ ଇତି ତସ୍ୟ ଧାରଣା ଜାତା। ନିଷ୍କାମ ସେବାକୁ ସନ୍ଧି ବିଚ୍ଛେଦ କଲେ କ'ଣ? ନିଃଯୁକ୍ତ କାମ ସେବା। ନିଷ୍କାମ, ନିଃଯୁକ୍ତ କାମ, ନିଷ୍କାମ ମାନେ ତାଙ୍କର ନିଷ୍କାମ ସେବା ଈଶ୍ୱର ପ୍ରାପ୍ତିର ସରଳ ମାର୍ଗ ବୋଲି, ଇତି ମାନେ ବୋଲି ତାଙ୍କର ଧାରଣା ଜାତ ହେଲା। ସ ଲୋକସେବା ନିମିତ୍ତଂ ସେବା ସଂସ୍ଥାଂ ସ୍ଥାପିତବାନ୍। ସେ ଲୋକସେବା ନିମିତ୍ତେ କ'ଣ କଲେ? ନା ସେବା ସଂସ୍ଥା ସ୍ଥାପନ କରିଥିଲେ। ଅଧୁନା ସା ରେଡ୍କ୍ରସ୍ ନାମ୍ନା ବିଶ୍ୱେ ପରିବ୍ୟାପ୍ତା। ବର୍ତ୍ତମାନ, ଅଧୁନା ଶବ୍ଦର ଅର୍ଥ ହେଉଛି କ'ଣ? ବର୍ତ୍ତମାନ ତାହା ରେଡ୍କ୍ରସ୍ ନାମରେ, ନାମ୍ନା ମାନେ ନାମରେ, ସାରା ବିଶ୍ୱରେ, ସମଗ୍ର ବିଶ୍ୱରେ ପରିବ୍ୟାପ୍ତ ହୋଇଛି। ରେଡ୍କ୍ରସ୍ ସଂସ୍ଥାୟାଃ ଜନକଃ ଆସିତ୍ ହେନେରୀ ଡୁନାଣ୍ଟଃ। ମାନେ ଏଇ ରେଡ୍କ୍ରସ୍ ସଂସ୍ଥାର ଜନକ ମାନେ କ'ଣ? ପିତା ଥିଲେ କିଏ? ହେନେରୀ ଡୁନାଣ୍ଟଃ। ସେଥିପାଇଁ କୁହାଯାଏ ରେଡ୍କ୍ରସ୍ ସଂସ୍ଥାୟା ଜନକ ହେନେରୀ ଡୁନାଣ୍ଟଃ ଆସିତ୍। ରେଡ୍କ୍ରସ୍ ସଂସ୍ଥାର ପିତା ଥିଲେ ହେନେରୀ ଡୁନାଣ୍ଟ। ବିଦ୍ୟାଳୟେଷୁ କନିଷ୍ଠ ରେଡ୍କ୍ରସ୍ ସଂସ୍ଥା କାର୍ଯ୍ୟଂ କରୋତି। ବିଦ୍ୟାଳୟମାନଙ୍କରେ, ଏଠି ସପ୍ତମୀ ବିଭକ୍ତି ବହୁବଚନ ହେଲା। ସପ୍ତମୀ ବିଭକ୍ତିର ଚିହ୍ନ ହେଉଛି, ବିଭକ୍ତି ଚିହ୍ନ ହେଉଛି ରେ ଠାରେ, ମାନଙ୍କ ଠାରେ। ସେଥିପାଇଁ ବିଦ୍ୟାଳୟମାନଙ୍କରେ କନିଷ୍ଠ ରେଡ୍କ୍ରସ୍ ସଂସ୍ଥା କାର୍ଯ୍ୟ କରୁଛି। ରେଡ୍କ୍ରସ୍ ଦ୍ୱାରା ଛାତ୍ରାଃ ସେବା କାର୍ଯ୍ये ପ୍ରବୃତ୍ତାଃ। ଏହି ରେଡ୍କ୍ରସ୍ ଦ୍ୱାରା ଛାତ୍ରମାନେ ସେବା କାର୍ଯ୍ୟରେ ଲାଗିଛନ୍ତି। ସ୍ୱାସ୍ଥ୍ୟଂ ସେବା ସୌହାର୍ଦ୍ଦ୍ୟମ୍ ଇତି ରେଡ୍କ୍ରସ୍ ସଂସ୍ଥାୟାଃ ଲକ୍ଷ୍ୟତ୍ରୟଂ ଭବତି। ରେଡ୍କ୍ରସ୍ ସଂସ୍ଥାର ଲକ୍ଷ୍ୟ 3ଟି ରହିଛି। କ'ଣ ସେ ରହିଛି? ନା ସ୍ୱାସ୍ଥ୍ୟ, ସେବା, ସୌହାର୍ଦ୍ଦ୍ୟ। ଏହିପରି ରେଡ୍କ୍ରସ୍ ସଂସ୍ଥାର ଲକ୍ଷ୍ୟ 3ଟି
ରହିଛି ଅଛି। ଏତେନେ ବିଶ୍ୱ ଶାନ୍ତି ହିଁ ସମ୍ଭବିଷ୍ୟତି। ଏତେନେ ଶବ୍ଦର ଅର୍ଥ ତୃତୀୟା ବିଭକ୍ତି ହେଲା ଏହାଦ୍ୱାରା ବିଶ୍ୱ ଶାନ୍ତି ସମ୍ଭବ ହୋଇପାରିବ। ଅତଃ ହେନେରି ମହାଭାଗସ୍ୟ ଆହ୍ୱାନମ୍ ଆସୀତ୍ ସୁସ୍ଥାଃ ଭବତ। ଏଣୁ ଅତଃ ଶବ୍ଦର ଅର୍ଥ ହେଉଛି ଏଣୁ ହେନେରି ମହାଭାଗଙ୍କର ଆହ୍ୱାନ ଥିଲା। କ'ଣ ଥିଲା ନା ସୁସ୍ଥ ହୁଅ, ତୁମ୍ଭେମାନେ ସୁସ୍ଥ ହୁଅ, ଜନସେବାଂ କୁରୁତ, ଲୋକମାନଙ୍କର ସେବା କର, ସମଦୃଷ୍ଟ୍ୟା ପଶ୍ୟତ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖ, ବନ୍ଧୁତାଂ ବର୍ଦ୍ଧୟତ, ବନ୍ଧୁତା ବଢ଼ାଅ, ସୁମହତ ସେବାର୍ଥଂ ଏଷଃ ମହାମାନବଃ 1901 ମିତେ ଖ୍ରୀଷ୍ଟାବ୍ଦେ ନୋବେଲ ଶାନ୍ତି ପୁରସ୍କାରଂ ପ୍ରାପ୍ତବାନ। ତାମାନେ ଏହି ଅତି ବଡ଼ ସେବା, ସୁମହତ ମାନେ ଭଲ ସେବା ପାଇଁ ସେହି ମହାମାନବ, ଏହି ମହାପୁରୁଷ ବା ମହାମାନବ 1901 ଖ୍ରୀଷ୍ଟାବ୍ଦରେ ନୋବେଲ ଶାନ୍ତି ପୁରସ୍କାର ପାଇଥିଲେ। ପୁରସ୍କାରକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ପୁରଃ ଯୁକ୍ତ କାରଂ ପୁରସ୍କାରଂ ପାଇଥିଲେ। ପ୍ରଯୁକ୍ତ ଆପ୍ତବାନ ପ୍ରାପ୍ତବାନ। ପୁରସ୍କୃତ ରାଶିଂ ଲୋକସେବା ନିମିତ୍ତଂ ସମର୍ପିତବାନ। ସେ ପୁରସ୍କାର ରାଶିକୁ ପୁରସ୍କାର ଟଙ୍କାକୁ କ'ଣ କରିଥିଲେ ନା ଲୋକମାନଙ୍କର ସେବା ନିମିତ୍ତେ ସମର୍ପଣ କରିଥିଲେ। ନିଷ୍କାମ ସେବାୟାଃ ପ୍ରବର୍ତ୍ତକଃ ଡୋନାଲ୍ଡ ମହାଭାଗଃ 1910 ଖ୍ରୀଷ୍ଟାବ୍ଦେ ଦିବଙ୍ଗତଃ। ସେହି ନିଷ୍କାମ ସେବାର ପ୍ରବର୍ତ୍ତକ ଡୋନାଲ୍ଡ ମହାଶୟ 1910 ଖ୍ରୀଷ୍ଟାବ୍ଦରେ ଦିବଙ୍ଗତଃ ମୃତ୍ୟୁବରଣ କରିଥିଲେ। ତସ୍ୟ କୃତିଃ ମାନବ ସେବା ହିଁ ମାଧବ ସେବା ଇତି ବିଶ୍ୱଜନଂ ସତତଂ ସ୍ମାରୟତି। ତାଙ୍କର କୃତି କ'ଣ ଥିଲା? ସେ କ'ଣ କହୁଥିଲେ ନା ମାନବ ସେବା ହିଁ ମାଧବ ସେବା ବୋଲି ବିଶ୍ୱର ଜନତାଙ୍କୁ ସର୍ବଦା, ସତତଂ ମାନେ ସର୍ବଦା ମନେ ପକାଇ ଦେଉଛି, ସମସ୍ତଙ୍କୁ ମନେ ପକାଇ ଦେଉଛି। ଏଇଭଳି ଯେଉଁ ଓଡ଼ିଆ ଅର୍ଥ ସବୁ କହିଲି ଆଉ ସନ୍ଧି ବିଚ୍ଛେଦ ମଧ୍ୟ କହିଲି, ତାକୁ ସବୁ ଖାତାରେ ଲେଖି ଅଭ୍ୟାସ କରିବ। ଆଉ ପରବର୍ତ୍ତୀ କାଳାଂଶରେ ମୁଁ ପ୍ରଶ୍ନ ଉତ୍ତର ଆଲୋଚନା କରିବି। କିଛି ମଧ୍ୟ କାର୍ଯ୍ୟ ଦେଇଛି ସନ୍ଧି ବିଚ୍ଛେଦ ଆଉ ବାକ୍ୟ ଗଠନ କରିକି ପଠାଇଛି, ତାକୁ ମଧ୍ୟ ଖାତାରେ ଲେଖି ଅଭ୍ୟାସ କରିବ। ରହୁଛି, ଧନ୍ୟବାଦ।